ଆଜି ହେଉଛି ଆମର ପ୍ରଭୁ ନୃସିଂହ ଚତୁର୍ଦ୍ଦଶୀ। ପ୍ରଭୁ ନୃସିଂହଦେବଙ୍କର ଆଜି ହେଉଛି ଜନ୍ମୋତ୍ସବ। ଆମର ଏଇ ମନ୍ଦିର ପ୍ରତିଷ୍ଠା ହେଲା ପରେ ପ୍ରତିବର୍ଷ ନୃସିଂହ ଚତୁର୍ଦ୍ଦଶୀରେ ଭଗବାନଙ୍କର ଜନ୍ମୋତ୍ସବ ପାଳନ ହେଉଛି। ନାମ ଯଜ୍ଞ, ଘୃତ ଯଜ୍ଞ, ଅର୍ଣ୍ଣ ଯଜ୍ଞ, ପାଖାପାଖି ଆଖପାଖ ଗାଁର ସବୁ ଲୋକ ଆସୁଛନ୍ତି। ଏଠି ସମସ୍ତଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା ହେଉଛି। ସମସ୍ତେ ଯଜ୍ଞ ହେଉଛି, ଯଜ୍ଞରେ ପାର୍ଟିସିପେଟ୍ କରୁଛନ୍ତି, ପ୍ରସାଦ ସେବନ କରି ଯାଉଛନ୍ତି। ଆମର ଏବେ ତ ସୂର୍ଯ୍ୟ ପୂଜାରୁ ଆରମ୍ଭ ହେବ। ସୂର୍ଯ୍ୟ ପୂଜା ହେଲା ପରେ ପ୍ରଭୁ ଭିତରେ ଅଛନ୍ତି ଲକ୍ଷ୍ମୀ ନୃସିଂହ, ଚଳନ୍ତି ପ୍ରତିମା। ଚଳନ୍ତି ପ୍ରତିମାକୁ ଏଠିକି ଯଜ୍ଞ ମଣ୍ଡପକୁ ଅଣାଯିବ। ଯଜ୍ଞ ମଣ୍ଡପକୁ ଆଣିଲା ପରେ ଯଜ୍ଞ ହେବ, ସେପଟେ ଆମର ନାମ ଯଜ୍ଞ ବି ଚାଲିବ ସାଇମଲ୍ଟାନିୟସ୍ଲି। ଆଣ୍ଡ ତାପରେ ଯଜ୍ଞ ସରିଲା ପରେ ପୂର୍ଣ୍ଣାହୁତି ହେବ। ତା ଭିତରେ ଆମର 12ରୁ 3ଟା ଚାଲିବ ପ୍ରସାଦ ସେବନ।